ଆଜି 6 ଦଫା ଦାବି ନେଇ ନିମାପଡ଼ା ବିଦ୍ୟୁତ୍ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ବକେୟା ବିଦ୍ୟୁତ୍ ବିଲ୍ ଛାଡ଼, କୃଷିକ୍ଷେତ୍ରକୁ ମାଗଣା ବିଦ୍ୟୁତ୍ ଯୋଗାଣ, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯିବା, ବାତ୍ୟା ଅଞ୍ଚଳ ମାଟି ତଳେ କେବୁଲ୍ ଦ୍ୱାରା ବିଦ୍ୟୁତ୍ ଯୋଗାଇବା, ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଚୁଲମ୍ ବନ୍ଦ କରିବା ପ୍ରଭୃତି ଦାବି କରିଛନ୍ତି ସିପିଆଇ। ବିକ୍ଷୋଭ ଆନ୍ଦୋଳନରେ ସିପିଆଇ ତଥା କୃଷକ ନେତା ଦେବେନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ସାମିଲ ହୋଇଥିଲେ। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲା ଆସିଷ୍ଟାଣ୍ଟ ସେକ୍ରେଟାରୀ, ନିମାପଡ଼ା ଦାୟିତ୍ୱରେ ଅଛି। କମ୍ୟୁନିଷ୍ଟ ପାର୍ଟି ଆଜି ଓଡ଼ିଶାରେ ତାର ଆହ୍ୱାନ ଦେଇଛି। ଓଡ଼ିଶା ସରକାର ଏଇ 22 ତାରିଖ ଦିନ ସାରା ରାଜ୍ୟରେ ପ୍ରତ୍ୟେକ ବିଦ୍ୟୁତ୍ ବିଭାଗ ଆଗରେ କାକଟପୁର, ନିମାପଡ଼ା, ବ୍ରହ୍ମଗିରି, ପୁରୀ, କଣାସଠାରୁ ଆରମ୍ଭ କରି ଡେଲାଙ୍ଗ ପର୍ଯ୍ୟନ୍ତ ନିମାପଡ଼ା ଯାଏ ଏବଂ ସାରା ଓଡ଼ିଶାର ସମସ୍ତ ବିଦ୍ୟୁତ୍ ବିଭାଗ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶିତ ହେଉଛି। ଆମକୁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ କର, ବାକିଆ ବିଦ୍ୟୁତ୍ ବିଲ୍ ଆଦାୟ ବନ୍ଦ କର ଏବଂ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କର। ଖରାବେଳେ ଯେଉଁ ବିଦ୍ୟୁତ୍ କାଟ କରୁଛ, ଯଦି ଲୋକେ ମରନ୍ତି ତାହେଲେ ସରକାର ଦାୟୀ ରହିବେ ଏବଂ କୃଷି କ୍ଷେତ୍ରକୁ ମାଗଣାରେ ବିଦ୍ୟୁତ୍ ଯୋଗାଅ। ଏସବୁ ଦାବି ନେଇ ଆଜି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶିତ ହେଉଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଦାବିକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ବିଦ୍ୟୁତ୍ ବିଭାଗର ଦାୟିତ୍ୱ। ଯଦି ସେଥିରେ ବିଦ୍ୟୁତ୍ ବିଭାଗ ସେ କାର୍ଯ୍ୟରେ ଅଣହେଳା କରେ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ନିଆଯିବ ସେଥିପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ରହିବ। ଏବଂ ପରେ ଆମେ ମଧ୍ୟ ବିଜୁବାବୁ ଆମକୁ ଶିଖାଇଛନ୍ତି, ବିଜୁବାବୁଙ୍କ ସହିତ ଆମର ଗଠବନ୍ଧନ ହୋଇଥିଲା। ବିଜୁବାବୁ ଏ ନିମାପଡ଼ା ଆସିଥିଲେ, ଏ ନିମାପଡ଼ା ସଭାରେ କହିଲେ ଯଦି ଅଫିସରମାନେ ଆମ କଥା ନ ମାନନ୍ତି ତାହେଲେ ତାଙ୍କୁ ବାଡ଼ାଓ ଠେଙ୍ଗାରେ। ତେଣୁ ଆମେ ଠେଙ୍ଗା ଲୋକଙ୍କୁ କହିଦେଇଛୁ, ଠେଙ୍ଗା ତିଆରି କର। ଆଗାମୀ ଦିନରେ ଯଦି ବିଦ୍ୟୁତ୍ ବିଭାଗ ବାକିଆ ବିଲ୍ ଆଦାୟ କରିବାକୁ ଯାଏ ଏବଂ ଆଦାୟ ବେଳେ ଯେଉଁ ଜୁଲମ କରେ, ଖରାବେଳେ ବିଦ୍ୟୁତ୍ କାଟ କରି ଅଘଟଣ ସୃଷ୍ଟି କରେ, ତାହେଲେ ମାଡ଼ ହେବା ସାରା ବିଜୁବାବୁ କହିଥିଲେ। ତାଙ୍କ ପୁଅ ନବୀନ ବାବୁ କହନ୍ତୁ ନ କୁହନ୍ତୁ, ବିଜୁବାବୁଙ୍କ କଥାକୁ ମାନିବାକୁ ଆମେ ବାଧ୍ୟ। ତାଙ୍କରି କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ଆଜି ନିଷ୍ପତ୍ତି ନେଇଛି। ଇନକ୍ଲାବ ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ ଆମର ଦାବି ରହିଛି। ଅନ୍ୟ ରାଜ୍ୟରେ, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଗରିବୀ ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରାଗଲାଣି। ତେଣୁ ଆମର ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକମାନଙ୍କୁ ଛାଡ଼ କରାଯାଉ। ଏବଂ ଆଗରୁ ଯେଉଁ ବକେୟା ବିଲ୍ ସବୁ ରହିଛି, ଯେତେବେଳେ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା ସେ ବୋର୍ଡ଼ ବେଳୁ ଯେଉଁ ବାକି ରହିଛି, ଏହା ଭିତରେ କମ୍ପାନୀ ପରେ କମ୍ପାନୀ ପରିବର୍ତ୍ତନ ହୋଇଛି। ତେଣୁ ବକେୟା ବିଲ୍ କି ଟାଟା ଆଦାୟ କରିବାକୁ ଚେଷ୍ଟା କରୁଛି, ଆମେ ତା'ର ପ୍ରତିବାଦ କରୁଛୁ। ଟାଟା ଯେବେଠାରୁ ନେଲାଣି ସେ ଯେଉଁ ବିଦ୍ୟୁତ୍ ବଣ୍ଟନ କରୁଛି ତା'ର ବିଲ୍ ଆଦାୟ କରୁ, ବକେୟା ବିଲ୍ ସେ ଆଦାୟ କରିବା ଉଚିତ ନୁହଁ, ଆମେ ମଧ୍ୟ ଦେବୁ ନାହିଁ। ଦ୍ୱିତୀୟରେ ଚାଷୀ ଯେଉଁ ଚାଷ ଜମିକୁ ଯେଉଁ ଉଠା ଜଳସେଚନ ପାଇଁ, ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ୍ ବ୍ୟବହାର କରାହେଉଛି, ତାକୁ ଟୋଟାଲ୍ ଛାଡ଼ କରାଯାଉ। ଯେହେତୁ ଓଡ଼ିଶାର ଚାଷୀମାନେ ଅତ୍ୟନ୍ତ ଗରିବ ଏବଂ ଚାଷୀ ଲୋକଙ୍କୁ ଖାଦ୍ୟ ଯୋଗାଉଛି, ତେଣୁ ତାକୁ ସରକାର ବିଦ୍ୟୁତ୍ ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ୍ ବିଲ୍ ଛାଡ଼ କରନ୍ତୁ। ଏବଂ ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଯେଉଁ ଜୁଲମ କରାଯାଉଛି ସେ ଜୁଲମକୁ ବନ୍ଦ କରାଯାଉ। ଅଘୋଷିତ ଭାବରେ ବିଦ୍ୟୁତ୍ କାଟ କରିବା ଫଳରେ ଲୋକମାନେ ଯେଉଁ ମରିବାର ସମ୍ଭାବନା ଦେଖାଯାଇଛି ସେଥିପାଇଁ କମ୍ପାନୀ ନିଶ୍ଚିତ ଭାବରେ ଦାୟୀ ରହିବ। ଏହିସବୁ 7 ଦଫା ଇଲେକ୍ଟ୍ରି ବିଭାଗ ଯଦି ଆମ ଦାବି ନ ମାନେ ତାହେଲେ ଆମେ ସଶସ୍ତ୍ର ଆନ୍ଦୋଳନ କରିବୁ, ଇଲେକ୍ଟ୍ରି ଅଫିସ୍କି ଅଚଳ କରିଦେବୁ। ଗାଁ ଗହଳିରେ ଇଲେକ୍ଟ୍ରି କର୍ମଚାରୀମାନେ ଯିବେ ତାଙ୍କୁ ଗାଁରେ ଭର୍ତ୍ତି କରିଦେବୁନି। ଅଘୋଷିତ ବିଦ୍ୟୁତ୍ କାଟ ଆଜି ଜନଜୀବନକୁ ପୁରା ନଷ୍ଟ କରିଦେଲାଣି, ଲୋକେମାନେ ଖରାରେ ଡହଳ ବିକଳ ହୋଇଗଲାଣି। ତେଣୁ ଇଲେକ୍ଟ୍ରି ବିଭାଗର ଏହିଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ଆମେ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଇଲେକ୍ଟ୍ରି ବିଭାଗ ଏହି କାର୍ଯ୍ୟକୁ ଚଳାଇ ରଖେ, ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ଚଳାଇ ରଖେ, ତାହେଲେ ଆମେ ତା'ର ଦୃଢ଼ ପ୍ରତିବାଦ କରିବୁ। ଗାଁ ଗହଳିରେ ଲୋକ ଇଲେକ୍ଟ୍ରି ବିଭାଗ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରି ଆନ୍ଦୋଳନକୁ ଆହୁରି ଆଗକୁ ବ୍ୟାପକ କରିବୁ। ରିପୋର୍ଟ ସକାଳ ଖବର।